ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ ଭାଇଙ୍କ ଫ୍ୟାନ୍ ଅର୍ଜୁ କହୁଛି। ଫାଇନାଲି ଆଜି ଦମନ ହିନ୍ଦୀ ଟ୍ରେଲର ରିଲିଜ୍ ହେଇଥିବାରୁ ମୁଁ ବହୁତ ଖୁସି। ମୁଁ ସାଇକେଲରେ ବି ପ୍ରଚାର ହେବ, ସାରା ଓଡ଼ିଶାରେ ବି ପ୍ରଚାର କରିବାକୁ ପ୍ଲାନ୍ କରିଛି ସାରିଲି ଅଲରେଡ଼ି। ଦମନ ଯେଉଁମାନେ ବି ଦେଖିନାହାନ୍ତି ଆପଣ ବି ଦେଖନ୍ତୁ ଯାଇକି। ମୁଁ ବି ସାଇକେଲରେ ପ୍ରଚାର କରିବା ପାଇଁ ରେଡ଼ି ହେଇକି ଅଛି ଦମନ ହିନ୍ଦୀ ଟ୍ରେଲର ହିନ୍ଦୀ ମୁଭି ପାଇଁ, ଓ ସାରା ଓଡ଼ିଶାରେ ବୁଲିବି। ଜୟ ଜଗନ୍ନାଥ, ଲଭ୍ ୟୁ।